ସେଇଭଳିଆ ହେଇଯାଇଛି ହେଲା କି। ତେଣୁ ପାଣ୍ଡିଆନ ଏତେ ବେହିଆ ଲଜ୍ଜିତ ହେବା କଥା, ଲାଞ୍ଛିତ ହେବା କଥା, ନିଜକୁ ନିଜ ସଂଶୋଧିତ କରିବା ଦରକାର। ବିଜୁ ଜନତା ଦଳ ଏଇ ଯୋଉ ଏଠି ଓଡ଼ିଶାରେ ନ ରହି ତାଙ୍କର କ'ଣ ଧନ୍ଦା ଅଛି କି କ'ଣ ଯାଇକି ତାଙ୍କର ଯେହେତୁ ତେଲୁଗୁ ଲୋକ ସେ କୋଉଠି ଆନା ଷ୍ଟଲ୍ କରନ୍ତେ, ଯଦି ଇଟିଲି ଦୋକାନ କରିକି ଚଲାନ୍ତେ ଭଲ ହୁଅନ୍ତା। ସୂଚନା ମାନେ ଚଲେ ତ ବଢ଼ିଆ ହୁଅନ୍ତା ଚଲନ୍ତା। କାହିଁକିନା ଆନା ଲୋକ କହନ୍ତି ତେଲୁଗୁ ଇଟିଲି ଧନ୍ଦାଟାକୁ କହନ୍ତି ଆନା ଇଟିଲି। ତେଣୁ ସେ ଇଟିଲି ଧନ୍ଦା ଏଠି କରନ୍ତେ ବଢ଼ିଆ ଚାଲନ୍ତା। ପାଣ୍ଡିଆନ ବିକିବ କ'ଣ କରିବ, ସେ କ'ଣ କରୁଛି କି? ଚାକିରି ତ ପଳେଇଛି। ଆଉ ଯାହା ସେ ସ୍ତ୍ରୀ ମାନେ ଦେବେ ତ ପଇସା ଦେଲେ ଚଳିବ, ନହେଲେ ପେନସନରେ ଚଳିବ। ନାଇଁ ଶୁଣନ୍ତୁ, ବିଜେଡି ନେତା କାହିଁ ନଥିବେ? ବିଜେଡିରେ ଏବେ ପ୍ରତ୍ୟେକ ଦିନ ଆପଣ ଦେଖିବେ, କାଲି ବି ନବୀନ ନିବାସ ଯାଇଥିଲେ ଆମର ଝାରସୁଗୁଡ଼ାର ପୂର୍ବତନ ବିଧାୟକ ଏବଂ ତାଙ୍କର ସରପଞ୍ଚ ସମୀର ସାହେବ ସମସ୍ତଙ୍କୁ ନେଇ ନବୀନକୁ ଭେଟ କରିଥିଲେ। ତା ପୂର୍ବତନ ଦେଖିବେ ଲତିକା ପ୍ରଧାନ ନେଇକି ଭେଟାଇଥିଲେ। ତା ପୂର୍ବ ଦିନ ଦେଖିବେ ପୂର୍ବତନ ବିଧାୟକ ଯେଉଁମାନଙ୍କ ନିର୍ବାଚନ ମଣ୍ଡଳୀ ବାରି ପ୍ରତ୍ୟେକ ଦିନ ଆମର ନେତା, ଆମର ବିଜୁ ଜନତା ଦଳ ସୁପ୍ରିମୋ, ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ପ୍ରତ୍ୟେକ ଦିନ ନିର୍ବାଚନ ମଣ୍ଡଳୀ ବାରି ଲୋକମାନଙ୍କୁ ଡକାଉଥିଲେ। ଏବଂ ରାଜ୍ୟସଭା ସାଂସଦ ଯେଉଁ 9 ଜଣ ଥିଲେ ତାଙ୍କୁ ବି ମିଟିଂ ଡକାଇଥିଲେ। ସେମାନେ ବାବଦରେ ମିଟିଂ ହେଲା। କ'ଣ ପ୍ରତ୍ୟେକ ଦିନ କରାଯାଉଛି। କେବଳ କାଲି ଆପଣ ଦେଖିବେ ମହାନଦୀ ଯେଉଁ ଆମର ମହାନଦୀ ଅବବାହିକା କାର୍ଯ୍ୟକ୍ରମ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତା ଉପରେ ବି କାଲି ଆମ ପ୍ରେସ୍ କନଫରେନ୍ସ ହେଇଥିଲା। ଆମର ବରିଷ୍ଠ ନେତା ଇଏ ଆମର ଦେବୀ ମିଶ୍ର, ପ୍ରତାପ ଦେବ ଓ ପ୍ରତାପ ଜୈନ ପ୍ରେସ୍ କନଫରେନ୍ସକୁ ସମ୍ବୋଧନ କରିଥିଲେ। ତେଣୁ ବିଜୁ ଜନତା ଦଳ କେବେ ଲୁଚିବ କ'ଣ? ବିଜୁ ଜନତା ଦୀର୍ଘ 24 ବର୍ଷ ଶାସନ କରୁଥିଲା, ଲୋକଙ୍କ ସହିତ ଥିଲା, ଲୋକଙ୍କ ସେବା ସହିତ ଥିଲା। ଏବେ ବି ଲୋକଙ୍କ ସହିତ ବିରୋଧୀ ଦଳ ହିସାବରେ ଆମେ ପ୍ରତ୍ୟେକ ଦିନ ଲୋକଙ୍କ ସହିତ ରହିବୁ। ପ୍ରତ୍ୟେକ ଦିନ ସେଇ ଅଭିମୁଖ୍ୟ ନେଇକି ଆମେ ଏବେ ଲୋକଙ୍କ ସହିତ ଅଛୁ। ନାଇଁ, ପାଣ୍ଡିଆନ ଗୋଟେ ବୋଧେ ପୃଥିବୀର ସର୍ବାଧିକ ବେହିଆ ଯଦି ଆଖ୍ୟା ଦିଆଯିବ, ସେ ହେଉଛି ଗୋଟେ ଲୋକଟେ। କାରଣ ତା ଭଳିଆ ଗୋଟେ ବେହିଆଟେ ଏପର୍ଯ୍ୟନ୍ତ ସେଠି ଯେଉଁ ଲୋକ ଆପଣ ଦେଖିବେ, ଯେଉଁ ଲୋକ ସର୍ବସାଧାରଣରେ ଗୋଟେ ବହକାଲିଆ ଦେଖେଇକି ଚାରିଆଡ଼େ ବୁଲୁଥିଲା, ସେ ଲୋକଟା ଏବେ ଲୁଚିକି ଅଛି କୋଉଠି? ଯେମିତି ଆପଣ ଦେଖିବେ ଗୋଟେ କୁକୁରକୁ ଖାଇବାକୁ ଦିଆହେଲା ବେଳେ ଯଦି ଯେତେବେଳେ ଖାଇବାକୁ ଦେଲା ପରେ ସେ ତାକୁ ଛିକ୍ ଯେତେ କରୁଥିବ ଯାଉନଥିବ, ସେ ନେପେଟିକି ପଡ଼ୁଥିବ, ସେମିତି ଟୋଟାଲ ସେ ଗୋଡ଼ ଛାଡ଼ିକି ଯିବନି। ଏ ପାଣ୍ଡିଆନ ଅବସ୍ଥା କିନ୍ତୁ ସେଇଭଳିଆ ହେଇଯାଇଛି ହେଲା କି। ତେଣୁ ପାଣ୍ଡିଆନ ଏତେ ବେହିଆ ଲଜ୍ଜିତ ହେବା କଥା, ଲାଞ୍ଛିତ ହେବା କଥା, ନିଜକୁ ନିଜ ସଂଶୋଧିତ କରିବା ଦରକାର। ବିଜୁ ଜନତା ଦଳ ଏଇ ଯୋଉ ଏଠି ଓଡ଼ିଶାରେ ନ ରହି ତାଙ୍କର କ'ଣ ଧନ୍ଦା ଅଛି କି କ'ଣ ଯାଇକି ତାଙ୍କର ଯେହେତୁ ତେଲୁଗୁ ଲୋକ ସେ କୋଉଠି ଆନା ଷ୍ଟଲ୍ କରନ୍ତେ, ଯଦି ଇଟିଲି ଦୋକାନ କରିକି ଚଲାନ୍ତେ ଭଲ ହୁଅନ୍ତା। ସୂଚନା ମାନେ ଚଲେ ତ ବଢ଼ିଆ ହୁଅନ୍ତା ଚଲନ୍ତା। କାହିଁକିନା ଆନା ଲୋକ କହନ୍ତି ତେଲୁଗୁ ଇଟିଲି ଧନ୍ଦାଟାକୁ କହନ୍ତି ଆନା ଇଟିଲି। ତେଣୁ ସେ ଇଟିଲି ଧନ୍ଦା ଏଠି କରନ୍ତେ ବଢ଼ିଆ ଚାଲନ୍ତା। ପାଣ୍ଡିଆନ ବିକିବ କ'ଣ କରିବ, ସେ କ'ଣ କରୁଛି କି? ଚାକିରି ତ ପଳେଇଛି। ଆଉ ଯାହା ସେ ସ୍ତ୍ରୀ ମାନେ ଦେବେ ତ ପଇସା ଦେଲେ ଚଳିବ, ନହେଲେ ପେନସନରେ ଚଳିବ। ଇଟିଲି ଧନ୍ଦା କଲେ ଲୋକ ଖାଇବେ। ନାଇଁ ନାଇଁ, ସେ କଥା ଶୁଣନ୍ତୁ, ଲୋକଙ୍କର କ୍ରୋଧ ଅଛି। ଯେହେତୁ ସେ ଗୋଟେ ଓଡ଼ିଆ ବିରୋଧୀ, ଓଡ଼ିଶା ବିରୋଧୀ, ବାହାର ଲୋକଟା ଓଡ଼ିଶାରେ କ'ଣ କାମ ଅଛି? ଦଳ ଭିତରେ ତାର କାମ ନାହିଁ କି ଓଡ଼ିଶାରେ କାମ ନାହିଁ। ତେଣୁ ପାଣ୍ଡିଆନ ତାର ନିଜକୁ ନିଜ ବଦଳି ଯିବା ଦରକାର, ନିଜେ ସଚେତନ ହେବା ଦରକାର। ଏବଂ ସେ କୁଣ୍ଡା ଖାଇକି ପାଠ ପଢ଼ିଥିଲା IAS ନା ଚାଉଳ ଖାଇକି ପାଠ ପଢ଼ିଥିଲା ଜଣାପଡ଼ିବ। ତେଣୁ ତାର ଲୋକଙ୍କର କ୍ରୋଧରୁ ଏବଂ ଲୋକଙ୍କର ଅପ୍ରତିକର ପରିସ୍ଥିତିରୁ ମୁକୁଳିବା ପାଇଁ ସେ ନିଜେ ତାଙ୍କ ବାଟରେ କଟିଯିବା ଦରକାର। ତେଣୁ ଆଉ ଏଠି ଗୁନ୍ଦୁରେଇକି ଏବଂ ଲୁଙ୍ଗୁଡ଼େଇକି କୋଉଠି କୌଣସି ବାଟରେ ନବୀନ ପଟ୍ଟନାୟକ ସହିତ ମାନେ ଯେଉଁ ଘଷି ହେଇ କୌଣସି ପ୍ରକାର କାମ କରିବା ଆମ ନେତାକୁ ଛାଡ଼ି ଦିଅନ୍ତୁ। ଆମ ନେତା 4.5 କୋଟି ଓଡ଼ିଆ ଏବେ ବି ଅନେଇଛନ୍ତି। ନବୀନ ପଟ୍ଟନାୟକଙ୍କ ପ୍ରତି ଏବେ ବି ଆସ୍ଥା ଅଛି, ଏବେ ବି ବିଶ୍ୱାସ ଅଛି। ଏବେ ବି ସ୍ୱଚ୍ଛ ନିର୍ମଳ ଶାସନ ଯେଉଁ ଏବଂ ସଫେଦ କୁର୍ତ୍ତା ଏବେ ବି କଳା ଦାଗ ଯେଉଁ ଲାଗି ପାଣ୍ଡିଆନ ଲଗେଇଛି, ତାକୁ ପୁଣି ବିଜୁ ଜନତା ଦଳ ଅଗଣିତ କର୍ମୀ ମୁଁ ଆହ୍ୱାନ ଦେଉଛି, ଅଗଣିତ ବିଜୁ କର୍ମୀ, ବିଜୁ ପ୍ରେମୀ, ନବୀନ ପ୍ରେମୀ ଏବେ ବି ଆମେ ଏକାଠି ହେଇ ରହିବାକୁ ପଡ଼ିବ। ଆହ୍ୱାନ ଗୋଟେ ଆସିଛି, ପାଣ୍ଡିଆନକୁ ଆମେ ନ ହଟେଇଲେ ବିଜୁ ଜନତା ଦଳ ଏକାଠି ହେଇ ରହିପାରିବା ନାହିଁ। କାହିଁକିନା ବିଜୁ ନବୀନ ସେନାର ପ୍ରତ୍ୟେକ ଅଗଣିତ ଓଡ଼ିଶାରେ ଯେତେ କର୍ମୀ ଅଛନ୍ତି, ଆମକୁ ସବୁବେଳେ ସଜାଗ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ ଏବଂ ଦୃଢ଼ ଭାବରେ ବିରୋଧୀ ଦଳକୁ ଯେତିକି ଆମେ ପ୍ରତିହତ କରିବା, ପାଣ୍ଡିଆନ ନାମକ ଏକ ଯେଉଁ ରାକ୍ଷସ ବିଜୁ ଜନତା ଦଳ ଭିତରେ ଗତି କରୁଛି, ତାକୁ ବି ଆମେ ଯଦି ନ ପ୍ରତିହତ କରିବା ତାହେଲେ ଦଳ ଆଗକୁ ବଢ଼ିବାର ବହୁତ କଷ୍ଟ ହେବ। ତେଣୁ ଦଳକୁ ବଗାଇବାକୁ ହେଲେ ପ୍ରତ୍ୟେକ ବିଜୁ ଜନତା ଦଳର ତୃଣମୂଳର ସ୍ତର କର୍ମୀକୁ ଏବଂ ନେତାମାନଙ୍କୁ ମୋର ଅନୁରୋଧ, ସମସ୍ତେ ସଜାଗ ହୁଅନ୍ତୁ, ସଚେତନ ହୁଅନ୍ତୁ, ସତ୍ୟ ପରିପ୍ରକାଶ କରନ୍ତୁ। ଓଡ଼ିଆ ଭାଷାକୁ ମୁଣ୍ଡ ଟେକିକି ଆମେ ଚାଲିବାର ଯେଉଁ ବ୍ୟବସ୍ଥା ଅଛି, ଆମେ ମୁଣ୍ଡ ଟେକିକି ଚାଲିବା। ତା ପାଇଁ ମୁଁ ସମସ୍ତ ବରିଷ୍ଠ ନେତାମାନଙ୍କୁ ନିବେଦନ କରୁଛି। ଶୁଣନ୍ତୁ, ପାଣ୍ଡିଆନ ଗୋଟେ କଥା ହେଉଛି କ'ଣ, ଯେମିତି ଘର ଭିତରୁ ପ୍ରବେଶ କଲାବେଳେ ଗୋଟେ ସିକ୍ୟୁରିଟିକୁ ବି ଲୋକ କିଛି ଭୟ କରନ୍ତି, ନହେଲେ ସିକ୍ୟୁରିଟିକି 150 ଦଅନ୍ତି। ପାଣ୍ଡିଆନ ସେମିତି ନବୀନ ବାବୁଙ୍କର କାମ କରୁଥିଲା, ତାର ଆଉ କିଛି ନାହିଁ। ସେ ଚାକର ବାକର ଲୋକ, ସେ ଆଉ ତା ବିଷୟରେ ବେଶୀ ଆଲୋଚନା କରିବାଟା ଭୁଲ ହେବ।